Hello dear student, again welcome back to my channel. आमे पोएट्री सेक्शन रा फर्स्ट पोएम डैफोडिल्स पढ़ी सारिछे। तो आज आमे सेकंड पोएम द बलाड ऑफ फादर गिलिगन पढ़िबा। द बलाड ऑफ फादर गिलिगन is written by William Butler Yeats. Before starting the poem, first of all we have to know what is a ballad. तो गोटे ballad टा कौन? A ballad is a narrative poem usually sung with regular short stanza that tell a story. ତ ଏହା ହେଉଛି ଏକ ଗପ ସମ୍ବଳିତ ଗୀତ ବା ଗୋଟେ ନେରେଟିଭ୍ ପୋଏମ୍ ଯାହାକି ସେହି ପୋଏମ୍ ମାଧ୍ୟମରେ ଗୋଟେ ଷ୍ଟୋରି ବା ଗପ କୁହାଯାଏ। ତ ଏହାକୁ ଏକ ଗପ ସମ୍ବଳିତ ଗୀତ ବୋଲି ମଧ୍ୟ କୁହାଯାଏ। ଦେନ୍ ଲେଟ୍ସ ଷ୍ଟାର୍ଟ ୱିଥ୍ ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। William Butler Yeats is an Irish poet, dramatist, and mystic. He was awarded the Nobel Prize for Literature in 1923. तो विलियम बटलर इट्स 1865 रे जन्मग्रहण करथिले एवं 1939 रे मृत्युवरण करथिले। से जଣେ इरिश पोएट, ड्रामाटिस्ट एवं मिस्टिक बा रहस्यवादी व्यक्ति थिले। से 1923 रे लिटरेचर पाई नोबेल प्राइज मध्य पाइथिले। देन लेट्स स्टार्ट द वार्म अप। The Ballad of Father Gilligan has a ballad form, a narrative poem usually sung with regular short stanza that tell a story. तो द बालाड ऑफ फादर गिलिगन बालाड फॉर्म रे लिखाइछि एवं आमे पूर्वरु डिस्कशन करि सारिछे। बालाड माने हेउछि गोटे नैरेटिव पोएम जहाकु रेगुलर गान करा जाय एवं एहा शॉर्ट स्टांजा रे थाए दैट टेल ए स्टोरी। इन अदर वर्ड्स आमे बालाड को लोकगाथा बा गप संबलित गीत कहि परिबा। तो बालाड हेउछि गप संबलित गीत बा गीत माध्यम रे गप बा स्टोरी कहिबा। In this poem, it narrates a profoundly meaningful story and it has a more overtly religious content than most of its poems. तो द बलाड ऑफ फादर गिलिगन हेउछि एक रिलीजियस पोएम। इट्स द पोएट एठारे प्रचुर ज्ञान थिबा प्रोफाउंडली मीनिंगफुल स्टोरी वर्णना करिसंती एवं इट्स लिखिथिबा अन्य सबु रिलीजियस पोएम मध्यरु एथिरे बेसी रिलीजियस कंटेंट रहिछि। The story is about a priest who being emotionally and physically worn out fell into deep slumber. ए स्टोरी टी गोटे प्रिस्ट विषय अछि जे कि इमोशनली एंड फिजिकली टायर्ड हुई डीप स्लम्बर बा गभीर निद्रारे सोई पड़िछंती। As he woke up, he was horrified by the fact that he could not make it to the bedside of the sick man before he died and that no one had performed the rites of blessing for the dying. And जेतेबेले से निदरू उठिचंती से गोटे असुस्थ व्यक्ति मरिबा पूर्वरु स्वर्ग प्राप्ति पाई प्रार्थना बा कोनोसी संस्कार क्या राइट्स ऑफ ब्लेसिंग करि पारि नाहंती एहा भाबी से होरिफाइड बा भयभीत होई जान्छंती बा दुखी होई पड़िछंती। The divine presence in the guise of the priest is an affirmation of a loving and kind God. एठारे priest का बेसरे the divine presence बा God निजे आसी सही priest का कर्तव्य को संपादन करिसंती। तो यह loving and kind गॉड का गोटे दृढ़ कथन बा एफर्मेशन ताहा एठारे कवि वर्णना करिसंती। तो एक्चुअली यह गोटे रिलीजियस पोएम जहाँकि पृथ्वीर सबुठारु स्मॉलेस्ट क्रिएचर क्षुद्र जीव उपरे भगवान करिथिबा मर्सी विषय रे वर्णना करा जाइछि। आमे सब बेले कौन करिथाउ भगवान को ब्लेम करिथाउ एवं कंप्लेन मध्य करू जे गॉड इज पार्शियल, he does not listen to our prayers and etc. तो ठीक सही परी पीटर गिलिगन जे कि तांको गिरजा अधीनस्थ लोकंक सेवा करी बहुत क्लांत होई भगवान को कंप्लेन करिसंती बट नेक्स्ट मोमेंट रे से तांको भूल को रियलाइज करिसंती। He realized that God was merciful upon him and he thanked God very much.
ତ ଷ୍ଟଡି ଦ ପୋଏମ୍ ଆଣ୍ଡ ଫାଇଣ୍ଡ ଆଉଟ୍ ହାଉ ଇଟ୍ସ ଗ୍ଲୋରିଫାଏସ୍ ଗଡ୍। ତ ଏଠାରେ ଇଟ୍ସ କେମିତି ଭଗବାନଙ୍କୁ ଗ୍ଲୋରିଫାଏ ବା ଗୁଣଗାନ କରିଛନ୍ତି, ତାଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି ଆମେ ପଢ଼ିବା। ଦେନ୍ ଯିବା ଦ ଟେକ୍ସଟକୁ। ଦ ପୋଏମ୍ ଆକ୍ଚୁଆଲି କନସିଷ୍ଟ ଅଫ୍ 12 ଷ୍ଟାଞ୍ଜା, ମାନେ ଆକ୍ଚୁଆଲି ଏହି ପୋଏମ୍ର 12ଟି ଷ୍ଟାଞ୍ଜା ରହିଛି ଏବଂ ପ୍ରତ୍ୟେକ ଷ୍ଟାଞ୍ଜାରେ 4ଟି ଲାଇନ୍ ରହିଛି। ତ ଏଣ୍ଟାୟାର ପୋଏମ୍ଟି 48 ଲାଇନ୍ସରେ ଅଛି। ତ ଷ୍ଟାର୍ଟ କରିବା ଫର୍ଷ୍ଟ ଷ୍ଟାଞ୍ଜାରୁ। The old priest Peter Gilligan was weary night and day, for half his flock were in their beds or under green shorts lay. The old priest Peter Gilligan, priest ମାନେ ହେଉଛି father, a person who performs religious rites of the church, ମାନେ ଚର୍ଚ୍ଚରେ ଯେଉଁ ଥାନ୍ତି father, ଯିଏକି ଚର୍ଚ୍ଚରେ ରିଲିଜିୟସ୍ ରାଇଟ୍ସ ପରଫର୍ମ କରନ୍ତି। ଇନ୍ ଅଦର ୱାର୍ଡ଼ସ୍ ଆମେ ତାଙ୍କୁ ଧର୍ମ ଯାଜକ ବୋଲି କହିପାରିବା। ୱାଚ୍ ୱେରି ନାଇଟ୍ ଆଣ୍ଡ ଡେ, ୱେରି ମାନେ ହେଉଛି ଟାୟାର୍ଡ଼ ବା କ୍ଳାନ୍ତ। ଫର୍ ହାଫ୍ ଅଫ୍ ହିଜ୍ ଫ୍ଲକ୍ ୱେର୍ ଇନ୍ ଦେୟାର ବେଡ୍ସ, ଫ୍ଲକ୍ ମାନେ ହେଉଛି ମେମ୍ବର ଅଫ୍ ହିଜ୍ ପେରିସ୍ ଆଉ ଲୋକାଲିଟି ଆରାଉଣ୍ଡ ଦ ଚର୍ଚ୍ଚ, ମାନେ ଗିର୍ଜା ଅଧୀନସ୍ଥ ଲୋକ। ଇନ୍ ଦେୟାର ବେଡ୍ସ ମାନେ ୱେର୍ ସିକ୍, ଅସୁସ୍ଥ ହୋଇପଡ଼ୁଥିଲେ। ଅର୍ ଅଣ୍ଡର ଗ୍ରୀନ୍ ସର୍ଟସ୍ ଲେ, ଗ୍ରୀନ୍ ସର୍ଟ ମାନେ ହେଉଛି ଗ୍ରେପ୍ ଅପନ୍ ହ୍ୱିଚ୍ ଗ୍ରୀନ୍ ଗ୍ରାସ୍ ଇଜ୍ ଫାଉଣ୍ଡ, ମାନେ କବର ଉପରେ ଥିବା ଘାସ। ଏଠାରେ ଅଣ୍ଡର ଗ୍ରୀନ୍ ସର୍ଟସ୍ ଲେ ମାନେ କବରରେ ଶୋଇପଡ଼ିଥିଲେ ବା ଅଲରେଡ଼ି ମୃତ୍ୟୁବରଣ କରିସାରିଥିଲେ। ସୋ ଇନ୍ ଦ ଫର୍ଷ୍ଟ ଷ୍ଟାଞ୍ଜା ଦ ପୋଏଟ୍ says that an old priest named Peter Gilligan was weary or feeling tired with the passing of every day and night because most of his members or flock were either sick or were already dead and buried. କବି କହୁଛନ୍ତି ପିଟର ଗିଲିଗାନ ଜଣେ ବୃଦ୍ଧ ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ସେ ଦିନ ରାତି ଅସୁସ୍ଥ ଲୋକଙ୍କ ସେବା କରି କ୍ଳାନ୍ତ ହୋଇପଡ଼ୁଥିଲେ, କାରଣ ତାଙ୍କ ଗିର୍ଜା ଅଧୀନସ୍ଥ ବହୁତ ସଂଖ୍ୟକ ଲୋକ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ କେତେ ମୁମୂର୍ଷୁ ଅବସ୍ଥାରେ ଶଯ୍ୟାଶାୟୀ ଥିଲେ, ତ କେତେ କବରରେ ଶୋଇପଡ଼ିଥିଲେ ବା ଅଲରେଡ଼ି ମୃତ୍ୟୁବରଣ କରିସାରିଥିଲେ। ଅର୍ ଅଣ୍ଡର ଗ୍ରୀନ୍ ସର୍ଟସ୍ ଲେ, ମୃତ୍ୟୁରେ କବଳିତ ହୋଇଥିବା ବ୍ୟକ୍ତିମାନଙ୍କର ସେବା କରିବା ଓ ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ତ ଧାର୍ମିକ ପରମ୍ପରା ଅନୁଯାୟୀ ସେ ଅସୁସ୍ଥ ଲୋକମାନଙ୍କ ସେବା ଓ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରି ବହୁତ କ୍ଳାନ୍ତ ହୋଇପଡ଼ୁଥିଲେ। ତ ଏ ଥିଲା ଫର୍ଷ୍ଟ ଷ୍ଟାଞ୍ଜା। ଦେନ୍ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। Once while he nodded on a chair at the mouth hour of eve, another poor man stand for him and he began to grieve. Once while he nodded on a chair, nodded ମାନେ ହେଉଛି ମସ୍ତକ ଅବନତ କରି ବିଶ୍ରାମ ନେବା ବା ମୁଣ୍ଡ ନୁଆଁଇ ବିଶ୍ରାମ ନେବା। ତ ଯେତେବେଳେ ସେ ଥରେ ଗୋଟେ ଚେୟାରରେ ମସ୍ତକ ଅବନତ କରି ବିଶ୍ରାମ ନେଉଥିଲେ ଆଟ୍ ଦ ମଥ୍ ଆୱାର ଅଫ୍ ଇଭ୍, ମଥ୍ ଆୱାର ମାନେ ହେଉଛି ସନ୍ଧ୍ୟାର ଠିକ୍ ପୂର୍ବବର୍ତ୍ତୀ ସମୟ ବା ଗୋଧୂଲି ସମୟ। ଆନାଦର ପୁଅର ମ୍ୟାନ୍ ଷ୍ଟାଣ୍ଡ ଫର୍ ହିମ୍, ଷ୍ଟାଣ୍ଡ ଫର୍ ହିମ୍ ମାନେ କଲ୍ଡ ଫର୍ ହିମ୍, ତାଙ୍କୁ ଡକାଇ ପଠାଇଲେ। ଆଣ୍ଡ ହି ବିଗାନ୍ ଟୁ ଗ୍ରିଭ୍, ଆଣ୍ଡ ସେ କ'ଣ କଲେ ଦୁଃଖ ପ୍ରକାଶ କରିବାକୁ ଲାଗିଲେ। ଗ୍ରିଭ୍ ମାନେ ହେଉଛି ଦୁଃଖ ପ୍ରକାଶ କରିବା। ସୋ in this stanza the poet describes one evening when the swarm of moths had come at the time they usually do, and Father Gilligan was nodded or about to fall asleep in his chair. Just at the same time he was called for and he became greatly distressed. ତ ଦିନ ସନ୍ଧ୍ୟାରେ at the mouth hour of eve, ଯେତେବେଳେ ସନ୍ଧ୍ୟାର ଠିକ୍ ପୂର୍ବବର୍ତ୍ତୀ ସମୟ ହୋଇଥାଏ ବା ଗୋଧୂଲି ସମୟ ହୋଇଥାଏ, ପିଟର ଗିଲିଗାନ କ୍ଳାନ୍ତ ହୋଇ ତାଙ୍କ ଚେୟାରରେ ନୋଡେଡ୍ ବା ମସ୍ତକ ଅବନତ କରି ବିଶ୍ରାମ ନେଉଥିଲେ। ତ ଠିକ୍ ସେହି ସମୟରେ ଆଟ୍ ଦ ସେମ୍ ଟାଇମ୍ ଆନାଦର ପୁଅର ମ୍ୟାନ୍ ସ୍ୟାଣ୍ଡ ଫର୍ ହିମ୍ ଅର୍ କଲ୍ଡ ଫର୍ ହିମ୍, ତ ଠିକ୍ ସେହି ସମୟରେ ଜଣେ ଗରିବ ଲୋକ ତାଙ୍କୁ ଡକାଇ ପଠାଇଲେ। ଆଣ୍ଡ ହି ବିଗାନ୍ ଟୁ ଗ୍ରିଭ୍,
he became greatly distressed. Then ସେ କ'ଣ କଲେ ଦୁଃଖ ପ୍ରକାଶ କରିବାକୁ ଲାଗିଲେ। ତ ଏ ଥିଲା ସେକେଣ୍ଡ ଷ୍ଟାଞ୍ଜା। ଦେନ୍ ଯିବା ଥର୍ଡ ଷ୍ଟାଞ୍ଜାକୁ। I have no rest nor joy nor peace, for people die and die. And after cried he, God forgive, my body spake, not I. I have no rest nor joy nor peace, for people die and die. In this stanza, the poet describes Father Gilligan, saying that since people keep dying and since he is expected to be with them in the last hours, he is not getting rest. He has no reason to feel happy and he is never peaceful either. ତ ପିଟର ଗିଲିଗାନ କହୁଛନ୍ତି ଯେହେତୁ ଅନେକ ଲୋକ ମରୁଥିଲେ ଏବଂ ସେଠାରେ ଫାଦର ଗିଲିଗାନ ପହଞ୍ଚି ସେମାନଙ୍କ ସ୍ୱର୍ଗ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଥିଲେ, ତ ସେଥିପାଇଁ ସେ କହୁଛନ୍ତି ଆଇ ହ୍ୟାଭ୍ ନୋ ରେଷ୍ଟ ନର୍ ଜୟ ନର୍ ପିସ୍, ମୋର ବିଶ୍ରାମ ନାହିଁ, ନା ହିଁ ଆନନ୍ଦ, ନା ହିଁ ଶାନ୍ତି। ସେ ବିଶ୍ରାମ କରିପାରୁନଥିଲେ। ହି ହାଜ୍ ନୋ ରିଜନ୍ ଟୁ ଫିଲ୍ ହ୍ୟାପି, ସେ ଖୁସି ଅନୁଭବ କରି ମଧ୍ୟ ପାରୁନଥିଲେ। ଆଣ୍ଡ ହି ଇଜ୍ ନେଭର୍ ପିସଫୁଲ୍ ଆଇଦର, ସେ ଶାନ୍ତି ମଧ୍ୟ ପାଇପାରୁନଥିଲେ। And after cried he, God forgive, my body spake, not I. That means, however, in the last moment, he regretted and apologized to God, saying that it was his very body that had spoken and not he himself. से एसबू कही सारी रिग्रेट करी कहिसंती ओ भगवान को एपोलोजाइज बा क्षमा मागी कहउसंती माय बॉडी स्पेक नॉट आई, मोर सही क्लांत शरीर एसबू कहिला मु निजे नुहे। तो एथिला थर्ड स्टांजा। देन जिबा फोर्थ स्टांजा को। He knelt and leaning on the chair he prayed and fell asleep, and the month hour went from the fields and stars began to peep. He knelt and leaning on the chair he prayed and fell asleep. In this stanza, to atone for his unpleasant words, Father Gilligan knelt on the ground and leaning on the chair. Father Gilligan ତାଙ୍କ ଅନପ୍ଲିଜେଣ୍ଟ ୱାର୍ଡ଼ସ୍ କହିସାରିବା ପରେ ନିଜ ଭୁଲକୁ ସୁଧାରିବା ପାଇଁ ରିଗ୍ରେଟ୍ କରି ସେ କ'ଣ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଗ୍ରାଉଣ୍ଡରେ ଆଣ୍ଠୁ ମାଡ଼ି ବସି ପଡ଼ିଛନ୍ତି ଏବଂ ଦେନ୍ କ'ଣ କହିଛନ୍ତି, ଲିନିଂ ଅନ୍ ଦ ଚେୟାର, ମାନେ ସେ ଚେୟାର ଉପରେ ଆଉଜି ପଡ଼ିଛନ୍ତି। ଆଣ୍ଡ ହ୍ୱାଇଲ୍ ପ୍ରେଇଂ in that position he suddenly fell asleep. ସେ ଯେଉଁ ପୋଜିସନରେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ସଡନଲି ସେ ଶୋଇ ପଡ଼ିଛନ୍ତି। and the mud hour went from the fields and star began to peep. କ'ଣ ହେଇଛି, and then କ'ଣ ହେଇଛି, mud hours went from the fields, ସେହି ଗୋଧୂଳି ସମୟଟା ଚାଲି ଯାଇଛି and stars began to peep, and ତାରାମାନେ ଧୀରେ ଧୀରେ ଆକାଶରେ ଦେଖାଯାଉଛନ୍ତି। Peep ମାନେ ହେଉଛି appear, ଦେଖାଯିବା। The evening went by and a few stars appeared in the sky at the nightfall. ତ ଏଥିଲା stanza 4. Then ଯିବା stanza 5 କୁ। They slowly into millions grew and leaves shook in the wind, and God covered the world with shade and whispered to mankind. They slowly into millions grew. they ମାନେ ତାରା ଗୁଡ଼ିକ ଧୀରେ ଧୀରେ ଲକ୍ଷାଧିକ ହୋଇଯାଇଛନ୍ତି and leaves shook in the wind, and ଗଛରେ ଥିବା ପତ୍ର ଗୁଡ଼ିକ ସବୁ ପବନରେ ହଲୁଛନ୍ତି and God covered the world with shade, and God କ'ଣ କହିଛନ୍ତି, ପୁରା ୱାର୍ଲଡକୁ ସେଡ୍ ବା ଛାଇରେ ଘୋଡ଼େଇ ଦେଇଛନ୍ତି। and whispered to mankind, and mankind ବା ମାନବ ଜାତିକୁ whisper ବା ଧୀର ସ୍ୱରରେ କିଛି କହୁଛନ୍ତି। That means in this stanza the poet describes that the whole sky was filled with star and how the wind shook the leaves on the trees. ତ କ'ଣ ହେଇଛି, ସମ୍ପୂର୍ଣ୍ଣ ଆକାଶଟା ତାରା ଗୁଡ଼ିକରେ ପରିପୂର୍ଣ୍ଣ ହୋଇଯାଇଛି and ପବନରେ ଗଛରେ ଥିବା ପତ୍ର ସବୁ କିପରି ହଳୁଛନ୍ତି ତାହା ସବୁ
କବି ଏଠାରେ ବର୍ଣ୍ଣନା କରିଛନ୍ତି। It seemed as if God had decided to envelop the entire world in darkness and that he was whispering words to mankind in the form of rustling of the leaves. ଭଗବାନ ଏଣ୍ଟାର ୱାର୍ଲଡକୁ ଅନ୍ଧକାରର ଛାଇରେ ଘୋଡ଼ାଇ ଦେଇ ସତେ ଯେପରି ସେହି ହଳୁଥିବା ପତ୍ରମାନଙ୍କ ମାଧ୍ୟମରେ ମାନବ ସମାଜକୁ ଧୀର ସ୍ୱରରେ କିଛି କହିବାକୁ ଯାଉଛନ୍ତି ବା କିଛି କହୁଛନ୍ତି। ତ ଡିଅର୍ ଷ୍ଟୁଡେଣ୍ଟ ଏ ଥିଲା ଦ ବାଲାଡ୍ ଅଫ୍ ଫାଦର ଗିଲିଗାନର 5th ଷ୍ଟାଞ୍ଜା। ଆକ୍ଚୁଆଲି ଏହି ପୋଏମ୍ରେ 12ଟି ଷ୍ଟାଞ୍ଜା ରହିଛି। ତ ଭିଡ଼ିଓଟି ବେଶୀ ଲମ୍ବା ହୋଇଯିବ ଭାବି ମୁଁ ଏହାକୁ ପାର୍ଟ 1 ଏବଂ ପାର୍ଟ 2 କରିଦେଇଛି। ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ଷ୍ଟାଞ୍ଜା ଗୁଡ଼ିକୁ ଆମେ ପଢ଼ିବା। I will be coming with the next part very soon. So till that keep watching and ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ like, comment, share and subscribe the channel and thank you.